Hello friends, Way of Investing Odia ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ଜାଣିଲେ କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ। ତଥାପି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ସପୋଜ୍ ଗୋଟେ କ୍ୟାଣ୍ଡେଲ୍ ଷ୍ଟିକ୍ ହେଉଛି ଏଇଟା, ହେଲା ନା? ତାର ତଳକୁ ଯେଉଁ ଲାଞ୍ଜଟା ଆସିଥାଏ, କିମ୍ବା ଲାଞ୍ଜ କୁହନ୍ତୁ କିମ୍ବା ଷ୍ଟିକ୍ କୁହନ୍ତୁ, ଏଇଟା ହେଉଛି କ'ଣ? ଲୋ। ଏଇଟା ହେଉଛି ହାଇ। ଯଦି ଆପଣ ମାନିକି ଚାଲନ୍ତୁ, ଏଇଠି ଓପନିଂ ଭ୍ୟାଲୁ ଥିଲା, ଏଇଟା କ୍ଲୋଜିଂ। ମାନେ ସପୋଜ୍ 10 ଟଙ୍କାରେ ଓପନିଂ ହେଇକି 20 ଟଙ୍କାରେ କ୍ଲୋଜିଂ ହେଲା। ତଳକୁ ଲୋଏଷ୍ଟ ଆସିଥିଲା 5 ପର୍ଯ୍ୟନ୍ତ ଆଉ ହାଏଷ୍ଟ ଯାଇଥିଲା 25 ପର୍ଯ୍ୟନ୍ତ। ଯେହେତୁ ଓପନିଂ ତଳେ, ମାନେ ଆମେ କ'ଣ ଜାଣିବା? ଏ ଦିନ କ'ଣ ହେଇଛି ନା ପ୍ରାଇସ୍ ଟିକେ ସମୟ ପାଇଁ ତଳକୁ ତ ଆସିଥିଲା, କିନ୍ତୁ ଆଟଲିଷ୍ଟ ସେ ଉପରକୁ ଯାଇକି 20ରେ ଯାଇକି କ୍ଲୋଜିଂ କଲା। ତ ୟାର କଲର୍ଟା କ'ଣ ହେବ? ଗ୍ରୀନ୍ ହେବ। କ'ଣ ପାଇଁକି? ପ୍ରାଇସ୍ ସେଦିନ ଉପରକୁ ଯାଇଛି, ହେଲା ନା? ଆଉ ସେମ୍ ସିନେରିଓରେ ଯଦି ପ୍ରାଇସ୍ ସେଦିନ ତଳକୁ ଆସନ୍ତା, ୟାର କଲର୍ଟା ହୁଅନ୍ତା ରେଡ଼୍, ହେଲା? ଯେମିତିକି ସପୋଜ୍ ମାନି ନିଅନ୍ତୁ, ଓପନିଂ ଥିଲା 20ରେ, କ୍ଲୋଜିଂ ହେଲା 10ରେ, ଲୋଏଷ୍ଟ ଆସିଥିଲା 5, 5 ଆସିଥିଲା ଲୋଏଷ୍ଟ। ଏଇଟା ହେଉଛି କ୍ଲୋଜିଂ 10, ଓପନିଂ ଥିଲା 20ରେ, ଓକେ। ହାଏଷ୍ଟ ସେ ଯାଇଥିଲା 25 ପର୍ଯ୍ୟନ୍ତ ମଧ୍ୟ ସେ ଯାଇଥିଲା ହାଏଷ୍ଟ, କିନ୍ତୁ ସେଠି ସଷ୍ଟେନ୍ କରିପାରିଲା ନାହିଁ। ତାପରେ ସିଏ 5 ପର୍ଯ୍ୟନ୍ତ ପଳେଇ ଆସିଥିଲା। ଲାଷ୍ଟରେ ଟିକେ ବାଇଂ ଆସିବାରୁ ସିଏ ଯାଇକି କ୍ଲୋଜିଂ ହେଲା 10ରେ। ତ ଯେହେତୁ ଦେଖିପାରୁଥିବେ, ଏଠି ଓପନିଂ ଉପରେ ଅଛି, କ୍ଲୋଜିଂ ତଳେ, ତାମାନେ ସେ ଦିନଟା ଯାକରେ ପ୍ରାଇସ୍ କ'ଣ ହେଇଥିଲା? ପ୍ରାଇସ୍ ଡାଉନକୁ ଆସିଥିଲା, ହେଲା? ଏଇଟା ଆମକୁ ଜଣା ପଡ଼ିଲା ଏଇଠୁ। ତ ଠିକ୍ ଅଛି, ଚାଲନ୍ତୁ ୟା ପରେ ଆମେ ଦେଖିବା କ୍ୟାଣ୍ଡେଲ୍ ଷ୍ଟିକ୍ କେତେ ପ୍ରକାରର, ସେଇଟା ମୁଁ ଆପଣଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆଜି ଆମେ ଦେଖିବା କ'ଣଟା ମାରୁବୋଜୁ କ୍ୟାଣ୍ଡେଲ୍, ହେଲା? ମାରୁବୋଜୁ କ୍ୟାଣ୍ଡେଲ୍। ମାରୁବୋଜୁ, ଭୁଲ କହିଲି, ମାରୁବୋଜୁ କ୍ୟାଣ୍ଡେଲ୍। ମାରୁବୋଜୁ କ୍ୟାଣ୍ଡେଲ୍। ମାରୁବୋଜୁ କ୍ୟାଣ୍ଡେଲ୍ ମାନେ, ମାରୁବୋଜୁର ଅର୍ଥ ଜାପାନିଜରେ କ'ଣ? ଡୋମିନାନ୍ସ। ଡୋମିନାନ୍ସ, ହେଲା ନା? ମାରୁବୋଜୁ କ୍ୟାଣ୍ଡେଲଟି ଆପଣ ଦେଖିବେ, ସେ ଟିକେ ବଡ଼ ଆକାରର ଥିବ। ସପୋଜ୍ ତା ପୂର୍ବରୁ ଗୋଟେ ଛୋଟ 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 କ୍ୟାଣ୍ଡେଲ୍ ସବୁ ତିଆରି ହେଉଥିଲା, ହେଲା ନା? ତ ସିଏ ୟାଙ୍କ ଅପେକ୍ଷା ବଡ଼ ଥିବ ଆଉ ତାର ୱିକ୍ ବା ଷ୍ଟିକ୍ କୁହନ୍ତୁ, ସୂତା, ଲାଞ୍ଜ, କେହି ବି କିଛି ବି କହିପାରନ୍ତି, ଆମକୁ ଜିନିଷ ବୁଝିବାର ଅଛି। ସେଇଟା ବହୁତ ଅଳ୍ପ ଥିବ, ଟିକେ ଟିକେ ଥିବ କିମ୍ବା ମୋଷ୍ଟ ଅଫ୍ the କେସ୍ରେ ନଥିବ। ଯଦି ନାହିଁନି, ସପୋଜ୍ ଗୋଟେ ଏଇ ଟାଇପ୍ର କ୍ୟାଣ୍ଡେଲଟା ତିଆରି ହେଇଛି, ହେଲା? ଗୋଟେ ଗ୍ରୀନ୍ କଲର୍ର। ତା ପୂର୍ବରୁ କ'ଣ ହେଇଥିଲା ନା ପ୍ରାଇସ୍ ତଳକୁ ତଳକୁ ଆସୁଥିଲା। ପ୍ରାଇସ୍ କ'ଣ ହେଇଥିଲା ନା ତଳକୁ ତଳକୁ ଆସୁଥିଲା। ଏଇଠି ବାଇଂ ଆସିଲା ହଠାତ୍। ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ଦୁଇଟା ବଡ଼ ବଡ଼ ଦେଖିବାକୁ ମିଳିଲା। ଏଟାକୁ କ'ଣ କୁହାଯିବ? ବୁଲିସ୍ ମାରୁବୋଜୁ। ବୁଲିସ୍ ମାରୁବୋଜୁ, ଓକେ। ଆଉ ଗୋଟେ କ'ଣ ଅଛି? ସପୋଜ୍ ମାର୍କେଟ ଏମିତି ଉପରକୁ ଉପରକୁ ଯାଉଛି। ଏଇଠି ହଠାତ୍ କ'ଣ ହେଲା? ରେଡ଼୍ କଲର୍ କ୍ୟାଣ୍ଡେଲ୍ ଦୁଇଟା ତିଆରି ହେଲା, ଦୁଇଟା କିମ୍ବା ଗୋଟେ। ଏଇଟା ମୁଁ ଦୁଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖେଇଥିଲି। ଏମିତି ଛୋଟ ମୋଟ ଲାଞ୍ଜ ଥାଇପାରେ, ତାକୁ ମଧ୍ୟ କ'ଣ କୁହାଯାଏ ମୁଁ ଆପଣଙ୍କୁ ଜଣେଇବି। ହଠାତ୍ ସେଠି ରେଡ଼୍ କଲର୍ ଗୋଟେ ବଡ଼ କ୍ୟାଣ୍ଡେଲ୍ଟା ହେଲା। ତାମାନେ କ'ଣ? ପ୍ରାଇସ୍ ତାର ମ୍ୟାକ୍ସିମମ୍ ଲିମିଟ୍କୁ ଟଚ୍ କରିସାରିଥିଲା। ସେଇଠୁ ବାଇଂ ଆସିଲା, ମାନେ ସେଇଠୁ ଲୋକ ଇଣ୍ଟରେଷ୍ଟେଡ଼ ନାହାନ୍ତି। ତାଠୁ ଉପରକୁ ବାଇ କରିବା ପାଇଁ ଲୋକ ଇଣ୍ଟରେଷ୍ଟେଡ଼ ନାହାନ୍ତି। ତ ସେଇଠୁ ହଠାତ୍ ଆସିଛି ସେଲିଂ। ଆଉ ସେଲିଂ ପ୍ରେସର୍ ଏତେ ଥିଲା ଯେ ଲୋକ ଯେକୌଣସି ପ୍ରାଇସ୍ ସବୁ ମାଲ ବିକ୍ରି କରିଦେଇକି ବାହାରିବା ପାଇଁ ଟ୍ରାଏ କଲେ। ମାନେ ସପୋଜ୍ 50 ପହଞ୍ଚିଲା ପରେ ଲୋକ ଜାଣିଦେଲେ 50 ଉପରକୁ ଆଉ ଯିବାର ନାହିଁ, ହାଏଷ୍ଟ ପହଞ୍ଚିଗଲାଣି ପ୍ରାଇସ୍। ତ ଲୋକ 50ରେ ବିକ୍ରି କରିବା ପାଇଁ ରାଜି ହେଲେ, 40ରେ ବି ହେଲେ, 30ରେ ବି ହେଲେ। ଏମିତି ହେଇକି ଇଏ ଆସିକି ପହଞ୍ଚିଲା କେତେ? 20 ପର୍ଯ୍ୟନ୍ତ। ମାନେ ଲୋକ ରେଡ଼ି ଅଛନ୍ତି, ଯେକୌଣସି ପ୍ରାଇସ୍ ଆପଣ ଦିଅନ୍ତୁ ନା, ସେମାନେ ବିକ୍ରି କରିକି ପଳେଇବେ, ଓକେ। ତ ସେମିତି ଏଇଠି କ'ଣ ହେଇଥାଏ ବୁଲିସ୍ ମାରୁବୋଜୁରେ? ମାନେ ସେଇ ଜିନିଷର ଡିମାଣ୍ଡ ଏତେ ଅଧିକ ଯେ ମାନେ ବେପାରୀ କିମ୍ବା ସେଲର ସେ ଯାହା ପ୍ରାଇସ୍ ବିକ୍ରି କରୁ, ଲୋକ କିଣିବା ପାଇଁ ରାଜି ଅଛନ୍ତି। ଫାଷ୍ଟ 20 ଟଙ୍କାରେ ଆଜ୍ଞା ହଁ ନେଇ ନେବେ, 30 ଟଙ୍କାରେ ତଥାପି ଲୋକ ରେଡ଼ି, 40ରେ ବି ଲୋକ ରେଡ଼ି, ହେଲା? ତ ଏମିତି ହେଇକିନା 50 ପର୍ଯ୍ୟନ୍ତ ଲୋକ ରେଡ଼ି ଥିଲେ ଯେ 50 ପ୍ରାଇସ୍ ପର୍ଯ୍ୟନ୍ତ ବି ଜଷ୍ଟିଫାଏ, ଆମେ ତାକୁ ବାଇ କରିବୁ, ଓକେ। ତ ଏଇଟା ହେଉଛି ବୁଲିସ୍ ମାରୁବୋଜୁ। ଆଉ ଯେଉଁଠି ଏମିତି ପ୍ରାଇସ୍ ଖସିକି ଆସିଥାଏ, ସେଇଟା ହେଉଛି ବିୟରିସ୍ ମାରୁବୋଜୁ। ଓକେ, ଏଥିରେ ଆପଣଙ୍କୁ ବାଇଂ ପ୍ରେସର ଦେଖିବା ପାଇଁ ମିଳିଥାଏ ଆଉ ଏଥିରେ ସେଲିଂ ପ୍ରେସର। ଓକେ, ଠିକ୍ ଅଛି। ୟାକୁ ଆମେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ରେ ମଧ୍ୟ, ଠିକ୍ ଅଛି ଟିକେ, ୟାକୁ ଆମେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ରେ ମଧ୍ୟ ଦେଖିବା। ଚାଲନ୍ତୁ, ଏଇଠି ମୁଁ ବାହାର କରିକି ରଖିଛି ଗୋଟେ ଦୁଇଟା ଏକ୍ଜାମ୍ପଲ୍। ତ ମୁଁ ଆପଣଙ୍କୁ ଟାସ୍କ ଦେବି ଯେ ଆପଣ ଦେଖନ୍ତୁ, ଆପଣ ନିଜେ ଟ୍ରାଏ କରନ୍ତୁ ଖୋଜିବା ପାଇଁ। ସେଠୁ ଆମେ ଡିସ୍କସ୍ କରିବା ନେକ୍ସଟ। ଆପଣ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଅପ୍, ମେଲ୍, ଯାହା କରିପାରିବେ କରନ୍ତୁ। ଏଇଠି ଦେଖନ୍ତୁ କ'ଣ ହେଲା। ପ୍ରାଇସ୍ ଦେଖନ୍ତୁ, ବଢ଼ି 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 ଗଲା ଏଇଠି। ତା ପୂର୍ବରୁ ଆପଣଙ୍କୁ ଏଇଠି ଆଉ ଗୋଟେ କ୍ୟାଣ୍ଡେଲ୍ ଅଛି, ମୁଁ ଦେଖେଇ ଦେଉଛି। ଓକେ, ଏଇଟା ଦେଖନ୍ତୁ, ଆପଣ ୟାକୁ ନୋଟିସ୍ କରନ୍ତୁ। ଏଇଟା ଦେଖନ୍ତୁ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଗୋଟେ ଗ୍ରୀନ୍ ମାରୁବୋଜୁଟେ ହେଇଛି। ମୁଁ କହୁନି କି ସବୁ ମାରୁବୋଜୁ ଆପଣଙ୍କୁ ଏଇ ଟାଇପ୍ର ମୁଭମେଣ୍ଟ ଦେଇକି ଯିବ, ସେମିତି ନୁହଁ। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଏହାର ଫେଲିୟର ମଧ୍ୟ ହେବାକୁ ଦେଖିବାକୁ ମିଳିବ। ଓକେ, ସବୁ ଜିନିଷର କିଛି ନା କିଛି ଥାଏ ଫେଲିୟର ଆଉ ପ୍ରୋସ୍ ଆଉ କନ୍ସ ଥାଏ, ସେମିତି ଏହାର ମଧ୍ୟ ଅଛି, ହେଲା। ତ ଏଇଠି ଦେଖନ୍ତୁ, ଏଇ କ୍ୟାଣ୍ଡେଲଟିକୁ ଆପଣ ନୋଟିସ୍ କରନ୍ତୁ। ପ୍ରାଇସ୍ ଏଇଠି ଦେଖନ୍ତୁ କେମିତି ତଳକୁ ତଳକୁ ଆସୁଥିଲା। ଓକେ, ତ ଯେତିକି ବି ଏଇ ପାଖାପାଖି କ୍ୟାଣ୍ଡେଲ ସବୁ ତିଆରି ହେଲା, ଏସବୁଠୁ ଇଏ ଟିକେ ବଡ଼। ଆପଣ ନୋଟିସ୍ କରନ୍ତୁ, ଇଏ ଟିକେ ବଡ଼। ଓକେ, ଯଦି ଏଇଠି ଦେଖନ୍ତୁ, ଏଇଠି ପ୍ରାଇସ୍ ଆସିକି ଟଚ୍ କଲା ପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ମାନେ ବାଇଂ ଆସିଛି। ପ୍ରତ୍ୟେକ ଷ୍ଟେଜ୍ରେ ବାଇଂ କରିଛନ୍ତି, ମାନେ ଲୋକ ବାଇ କରିବା ପାଇଁ ରାଜି ହେଲେ। ତାପରେ ଦେଖନ୍ତୁ ପ୍ରାଇସ୍ଟି କେତେ ସୁନ୍ଦର ଉପରକୁ ଆସିଲା। ତାପରେ ଏଇଠି ଆପଣ ଦେଖନ୍ତୁ, ନୋଟିସ୍ କରନ୍ତୁ, ଉପରକୁ ଉପରକୁ ଆସୁଥିଲା। ଏଇଠି ଗୋଟେ ପୁଣି ରେଡ଼୍ କ୍ୟାଣ୍ଡେଲର ମାରୁବୋଜୁ ତିଆରି ହେଲା। ଯେମିତି ରେଡ଼୍ କ୍ୟାଣ୍ଡେଲର ମାରୁବୋଜୁ ତିଆରି ହେଲା, ସେମିତି ଦେଖନ୍ତୁ ପ୍ରାଇସ୍ ତଳକୁ ମଧ୍ୟ ପଳେଇ ଆସିଲା। ଓକେ, ତ ବର୍ତ୍ତମାନ ଆମେ ଏଇଠି ଟ୍ରେଡ଼୍ କେମିତି କରିବା, ଆମର କଥା ବର୍ତ୍ତମାନ ସେଇଠି ଆମେ ଟ୍ରେଡ଼୍ କେମିତି କରିବା। ସପୋଜ୍ ଏଇଠି ଆପଣ ଦେଖନ୍ତୁ, ମାର୍କେଟ ତଳକୁ ତଳକୁ ଆସୁଥିଲା ଆଉ ଏମିତି ମାର୍କେଟ ଯେତେ ତଳକୁ ଆସୁଥାଏ ନା, ସେଇ ଟାଇମ୍ରେ ଯଦି ଆପଣଙ୍କୁ ଗୋଟେ ଗ୍ରୀନ୍ ମାରୁବୋଜୁ ଦେଖିବା ପାଇଁ ମିଳିଲା, ଏଇଟା ବେଷ୍ଟ ସେଇଠି ବାଇଂ ସିଗ୍ନାଲ ପାଇଁ। ଓକେ, ଆଉ ଖାସ କରିକି ଯଦି ତା ପର କ୍ୟାଣ୍ଡେଲଟା ଟିକେ ଛୋଟ ତିଆରି ହେଲା କିମ୍ବା ୟାର ହାଫ୍ରୁ ତଳକୁ ନ ଆସିକି ହାଫ୍ ଉପରକୁ ହିଁ ରହିଗଲା, ଓକେ, ସେଇ ଟାଇପ୍ର କେସ୍ରେ ଆପଣ ବାଇ କରିପାରିବେ। ସପୋଜ୍ ଏଇଠି ମନେ କରନ୍ତୁ, ୟା ପର କ୍ୟାଣ୍ଡେଲଟା ଯଦି ହାଫ୍ରୁ ବି ତଳକୁ ପଳେଇ ଆସନ୍ତା, ଇଏ ହାଫ୍ରୁ ବି ତଳକୁ ପଳେଇ ଆସନ୍ତା, ତା ମାନେ କ'ଣ? ଏଇ ମାରୁବୋଜୁ ଏଇଠି ବାଇଂ ପ୍ରେସର ଯେତେ ଅଛି, ଲୋକ ଏଠି ସେଲିଂ ପ୍ରେସର ମଧ୍ୟ ଦେଉଛନ୍ତି। ତ ଏଇଟା ଆମେ ବାଇ କରିବା ନାହିଁ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡେଲଟା ହେଲା, ଏଇଟା ହାଫ୍ରୁ ଉପରକୁ ଅଛି, ହେଲା ନା? ଆଉ ତଳୁ ମଧ୍ୟ ଆପଣ ରିଜେକ୍ସନ୍ ଦେଖିବା ପାଇଁ ପାଉଥିବେ ଏଠି। ଯେହେତୁ ଏଇଠି ଆମକୁ ତଳୁ ମଧ୍ୟ ରିଜେକ୍ସନ୍ ଦେଖିବା ପାଇଁ ମିଳୁଛି, ତ ଏହାକୁ ଆଉ ଟିକେ ଆମେ ଜୁମ୍ କରିଦେବା। ଓକେ, ଏଇନା ଠିକ୍ ଅଛି। ଏଠି ଦେଖନ୍ତୁ, ଯେହେତୁ ତଳୁ ମଧ୍ୟ ଏଠି ରିଜେକ୍ସନ୍ ଥିଲା ଏଇ କ୍ୟାଣ୍ଡେଲରେ, ତାପରେ ଦେଖନ୍ତୁ ପ୍ରାଇସ୍ଟି କେତେ ବଢ଼ିଆ, ଇଏ ହାଫ୍ ତଳକୁ ଆଉ ପ୍ରାଇସ୍ ଆସିନାହିଁ। ଓକେ, ତ ଏଇଭଳିଆ ସିନେରିଓରେ ଆପଣ କେମିତି ଟ୍ରେଡ଼୍ କରିବେ? ଯେକୌଣସି ଆସେଟ୍ରେ ହଉ, ଯଦି ଆପଣଙ୍କୁ ମାରୁବୋଜୁ ଦେଖିବା ପାଇଁ ମିଳୁଛି, ନେକ୍ସଟ କ୍ୟାଣ୍ଡେଲ କିମ୍ବା ଯେତେବେଳେ ମାରୁବୋଜୁର ଉପରକୁ ଯିବା ପାଇଁ ଟ୍ରାଏ କରିବ, ଏଇଠି ଆପଣ କରିପାରନ୍ତି କ'ଣ? ଏଠି ଆପଣ ବାଇ କରିପାରନ୍ତି। ଏଠି ଆପଣ ବାଇ କରିପାରନ୍ତି। ଆପଣଙ୍କ ଷ୍ଟପ୍ ଲସ୍ ଯଦି ରହିବ, ଆପଣଙ୍କ ହିସାବରେ ଯଦି ଆପଣଙ୍କ ଷ୍ଟପ୍ ଲସ୍ ହାଫ୍ ପାଖାପାଖି ବି ରହୁଛି, ଆପଣ ହାଫ୍ରେ ଦିଅନ୍ତୁ। କିମ୍ବା ଷ୍ଟପ୍ ଲସ୍କୁ କେମିତି ମ୍ୟାନେଜ୍ କରାଯାଏ, ତାର ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ଗୋଟେ ବନେଇକି ଦେବି। ଓକେ, ଆପଣ ଷ୍ଟପ୍ ଲସ୍, ଆପଣଙ୍କ ପାଖରେ ସପୋଜ୍ 1 ଲାଖ ଟଙ୍କା ଅଛି କିମ୍ବା 10,000 ଅଛି, 10,000 ଟଙ୍କା ଅଛି, ଆପଣ ତାକୁ କେମିତି ୟୁଟିଲାଇଜ୍ କରିବେ, କେତେ ଷ୍ଟକ୍ ନେବେ, ଷ୍ଟପ୍ ଲସ୍ ହିସାବରେ ଆପଣ ତାକୁ ଜଜ୍ କରିବେ, ତାର ଗୋଟେ ଭିଡ଼ିଓ ଆସିବ। ଆପଣ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଦରକାର କି ନୁହଁ। ଓକେ, ଏଇଠି ଦେଖନ୍ତୁ, ଏଇଠି ସବୁଠୁ ଭଲ ହେଲା ଯଦି ମାରୁବୋଜୁ ତଳକୁ ଆପଣ ରଖିପାରୁଛନ୍ତି, ବେଷ୍ଟ। ଆଉ ଯଦି ଉପରକୁ ବି ରହୁଛି ମଧ୍ୟ କିଛି ଖରାପ ନୁହଁ। ଆଉ ଏଇଗା ସବୁ କ'ଣ କ୍ୟାଣ୍ଡେଲ୍ ଷ୍ଟିକ୍, ଆପଣ କ୍ୟାଣ୍ଡେଲ୍ ଷ୍ଟିକ୍ ହଉ କିମ୍ବା ପ୍ରାଇସ୍ ସେକ୍ସନ୍ ହଉ, ଇଣ୍ଡିକେଟର, ଆପଣ ମନେ ରଖିବେ, ଟାଇମ୍ ଫ୍ରେମ୍ ଯେତେ ବଡ଼ ସେତେ ଭଲ କାମ କରିବ। 1 hour, 1 day, 1 week, ଏଇସବୁ ବଡ଼ ବଡ଼ ଟାଇମ୍ ଫ୍ରେମ୍ରେ ଯଦି ଆପଣ କରିବେ ନା, ଭଲ ଏକୁରେସି ଦେଖିବା ପାଇଁ ପାଇବେ। ମୁଁ କହୁନି କି ଏଇଟା ଛୋଟ ଟାଇମ୍ ଫ୍ରେମ୍ରେ କାମ କରେନି, ଛୋଟ ଟାଇମ୍ ଫ୍ରେମ୍ରେ ମଧ୍ୟ କାମ କରେ। ତ ଏଇଟା ମୁଁ ଆପଣଙ୍କୁ ଦେଲି ଦାୟିତ୍ୱ। ଆପଣ ଛୋଟ ଟାଇମ୍ ଫ୍ରେମ୍ରେ କାମ କରୁଛି କିମ୍ବା କାମ କରୁନି, ଆପଣ ଏଇଟା ମୋତେ ଦେଖିକି ଜଣାଇବେ। ଓକେ, ମୁଁ ଆପଣଙ୍କୁ ମାରୁବୋଜୁର ଏକ୍ଜାମ୍ପଲ୍ ଦେଖେଇଦେଲି। ଆଉ ୟା ପରେ ଚାଲନ୍ତୁ, ଆପଣଙ୍କୁ ଗୋଟେ ରେଡ଼୍ କଲର୍ର ମାରୁବୋଜୁ ଦେଖେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମାର୍କେଟ କେତେ ବଢ଼ିଆ ଉପରକୁ ଆସିଲା। ଉପରକୁ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ କେତେ ସୁନ୍ଦର ଗୋଟେ ରେଡ଼୍ କ୍ୟାଣ୍ଡେଲଟା ତିଆରି ହେଲା। ଆଉ ଏଇଟା ସେକେଣ୍ଡଟା ଯଦି ବି ଗ୍ରୀନ୍ କଲର୍ର ହେଲା, ୟାର ହାଫ୍ରୁ ଉପରକୁ ଯାଇନାହିଁ। ଓକେ, ହାଫ୍ରୁ ଉପରକୁ ଯାଇନାହିଁ। ଏଇଟା ବି ଯଦି ଯିବା ପାଇଁ ଟ୍ରାଏ କଲା, ଏଠୁ ରିଜେକ୍ସନ୍ ପୁଣି ଆସିଲା, ପୁଣି ଆସିକି ଏଠି କ୍ଲୋଜିଂ ଦେଇଦେଲା। ଓକେ, ଏଇଠୁ ପୁଣି ଆପଣ ଏଣ୍ଟ୍ରି କେତେବେଳେ କରିବେ? ଯେତେବେଳେ ମାରୁବୋଜୁର ଲୋକୁ ବ୍ରେକ୍ କରିବ। ଏଇଠି ବ୍ରେକ୍ କଲା, ଏଇଠି ଆପଣ ସପୋଜ୍ ଏଣ୍ଟ୍ରି କଲେ, ଷ୍ଟପ୍ ଲସ୍ ହାଫ୍ରେ ରହିବ କିମ୍ବା ହାଫ୍ ଉପରକୁ ରହିବ। ଷ୍ଟପ୍ ଲସ୍ କ'ଣ? ଯଦି ଆପଣଙ୍କୁ ଏଥିରୁ କିଛି ବି ୱାର୍ଡ଼ ଆପଣଙ୍କୁ ମାନେ ଆପଣ ଜାଣିପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ। ଜଷ୍ଟ ଆପଣଙ୍କୁ ଯଦି ପଚାରିବା ପାଇଁ ବି ଖରାପ ଲାଗୁଥିବ, ଆପଣ ଖାଲି ଲେଖିଦିଅନ୍ତୁ ଷ୍ଟପ୍ ଲସ୍ କିମ୍ବା ପୋଜିସନ୍ ସାଇଜିଂ, କିଛି ବି ଲେଖନ୍ତୁ, ମୁଁ ବୁଝେଇଯିବି। ଆଉ ତାପରେ ମଧ୍ୟ ଭିଡ଼ିଓ ନେଇକି ଆସିବି। ଏଠି ଦେଖନ୍ତୁ, ଆପଣ ସବୁ ଏଣ୍ଟ୍ରି କଲେ, କେତେ ସୁନ୍ଦର ମାର୍କେଟ ଏଇଠି ତଳକୁ ମଧ୍ୟ ଆସିଲା। ଓକେ, ତ ଏଇ ଟାଇପ୍ର ସବୁ ଆପଣ ଏଠି ଟ୍ରେଡ଼୍ ନେଇପାରିବେ। ଏଠି ଚାଲନ୍ତୁ, ଆପଣଙ୍କୁ ମୁଁ ମେଜର୍ କରିକି ଦେଖାଇ ଦେଉଛି କେତେ ଟାଇମ୍ରେ କେତେ କ'ଣ ଆପଣ ଗେନ୍ କରିପାରିଥାନ୍ତେ। ଏଇଠି ଦେଖନ୍ତୁ, ଏଇଠି ମାରୁବୋଜୁ ତିଆରି ହେଲା। ଏଇଠି ସପୋଜ୍ ଆପଣ ଏଣ୍ଟ୍ରି କଲେ, ଆପଣଙ୍କ ଷ୍ଟପ୍ ଲସ୍ ହିସାବରେ ହେଉଥିଲା କେତେ? 150 ପଏଣ୍ଟର ଷ୍ଟପ୍ ଲସ୍, ଆପଣଙ୍କୁ ଟାର୍ଗେଟ୍ ମିଳିଲା 600 ପଏଣ୍ଟ, ମାନେ 1:8 ପାଖାପାଖି। ଓକେ, ସେମିତି ଏଇଠି ଦେଖନ୍ତୁ, 1:8। ହଁ, ଅବଭିୟସଲି ଆପଣ ଯଦି ଏଇଠୁ ଏଣ୍ଟ୍ରି କଲେ, 1:4, ସରି, ଭୁଲ କହିଦେଲି। ଠିକ୍ ଅଛି। ହଁ, ଆଉ ସପୋଜ୍ ଆପଣ ଏଇଠି ଦେଖନ୍ତୁ, ସପୋଜ୍ ଏଇଠି ଜଣେ ଏଣ୍ଟ୍ରି କଲା। ଓକେ, ଏଇଠି ଏଣ୍ଟ୍ରି କଲା, କେତେ ପର୍ଯ୍ୟନ୍ତ ଗଲା ଏଇଟା ଆପଣ ଦେଖିପାରୁଥିବେ। ଏଇଠି ବି 1:3 ଆମେ ମାନିକି ଚାଲିବା। ଆଉ ସେଇ ହିସାବରେ 400ରୁ 500 ପଏଣ୍ଟର ପର୍ଯ୍ୟନ୍ତ ମୁଭମେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଲା। ତ ଏଇଠି ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣାଉଛି, ଯେକୌଣସି ଜିନିଷ କରନ୍ତୁ, 100% ସିଓର ହେଇକି କରିବେ ନାହିଁ। ଟିକେ ଆପଣଙ୍କ ପ୍ରୋବାବିଲିଟି ଏଇଟା ହେଉଛି। ଦେଖନ୍ତୁ, trading is the game of probability, ଏଇଟା ସବୁବେଳେ ମନେ ରଖିଥିବେ। ସେ କୌଣସି ଜିନିଷରେ କିଛି ସିଓରିଟି ନଥାଏ। ଆରେ, ଯଦି ବଡ଼ ବଡ଼ ଟାଟା ଡକୋମୋ ଭଳିଆ କମ୍ପାନୀ ଯଦି ଫେଲିୟର ହେଇପାରୁଛି, ତ ଆମେ କ'ଣ ହେଲା ନା? ଏଠି ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ମାରୁବୋଜୁ କାହାକୁ କୁହାଯିବ? ଯେଉଁଥିରେ କିଛି ଲାଞ୍ଜ ଟାଇପ୍ର କିଛି ନଥିବ। ଓକେ, ତାକୁ ଫୁଲ୍ ମାରୁବୋଜୁ ଆମେ କହୁଛୁ। ଯଦି ସପୋଜ୍ ଲାଞ୍ଜଟା ଥିବ ଓପନିଂରେ, ଏଠି ଦେଖନ୍ତୁ, ଏଇଟା ହେଉଛି ଓପନିଂ, ଏଇଟା ହେଉଛି କ୍ଲୋଜିଂ। ଓକେ, କ୍ଲୋଜିଂ ଅଛି ଏଇଟା। ଏଠି କ'ଣ ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ଓପନିଂ, ଏଇଟା ହେଉଛି କ୍ଲୋଜିଂ। ରେଡ଼୍ କ୍ୟାଣ୍ଡେଲ୍ ତା ଓଲଟାଟା ହେଇଥାଏ। ଏଇଠି କ୍ଲୋଜିଂଟା ତ ହେଇଛି, କିନ୍ତୁ ଦେଖନ୍ତୁ, ଗୋଟେ ଛୋଟ ରିଜେକ୍ସନ୍ ସାଙ୍ଗରେ ହେଇଛି। ସେଥିପାଇଁ ଏଟାକୁ ମାରୁବୋଜୁ ଓପେନ୍ କୁହାଯାଉଛି। ଓକେ ନା? କ'ଣ ପାଇଁକି? ଏଇଟା କ୍ଲୋଜିଂ ସାଇଡ଼୍ରେ ଗୋଟେ ଲାଞ୍ଜ ଦେଇକି ଅଛି। ଏଇଟା ଆପଣ ମନେ ରଖିଲେ ରଖିବେ, ନହେଲେ ବି କିଛି ଅସୁବିଧା ନୁହଁ। ଆପଣ ଜାଣନ୍ତୁ ଯେ ଏମିତି ବଡ଼ କ୍ୟାଣ୍ଡେଲଟା ତିଆରି ହେବ, ଗୋଟେ ଛୋଟ ଛୋଟ କ୍ୟାଣ୍ଡେଲ ସବୁ ହେଉଥିବ, ତାପରେ ଯଦି ଗୋଟେ ବଡ଼ କ୍ୟାଣ୍ଡେଲଟା ହେଲା, ଖାସ କରିକି ଯେତେବେଳେ ମାର୍କେଟର ପ୍ରାଇସ୍ ତଳକୁ ଆସୁଛି ଆଉ ଯଦି ଗ୍ରୀନ୍ କ୍ୟାଣ୍ଡେଲଟା ତିଆରି ହେଲା ଏମିତି ବଡ଼ କ୍ୟାଣ୍ଡେଲ, ତାକୁ ବିଏରିସ୍ ମାରୁବୋଜୁ କୁହାଯାଉଛି। ଆଉ ଯଦି ରେଡ଼୍ଟେ ହେଲା, ସରି, ଗ୍ରୀନ୍ଟେ ହେଲେ ବୁଲିସ୍ ମାରୁବୋଜୁ। ଆଉ ମାର୍କେଟ ସବୁ ଉପରକୁ ଉପରକୁ ଆସୁଛି, ସେଇଠି ଏମିତି ରେଡ଼୍ କଲର୍ କ୍ୟାଣ୍ଡେଲଟା ତିଆରି ହେଲା, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ, ଡୋମିନାନ୍ସ କ୍ୟାଣ୍ଡେଲ, ତାକୁ ଆମେ କହୁଛୁ ବିଏରିସ୍ ମାରୁବୋଜୁ। ଓକେ, ଏଇଟା ଦେଖନ୍ତୁ, କ୍ଲୋଜିଂ ସାଇଡ଼୍ରେ ଅଛି, ସେଥିପାଇଁ ୟାକୁ ମାରୁବୋଜୁ ଓପେନ୍। ଏଇଟା କ'ଣ କୁହାଯାଉଛି ଦେଖନ୍ତୁ, ଓପେନ୍। ଏଇଟା କ'ଣ ହେଲା? ଓପନିଂ। ଓକେ, ଏଇଟା ଓପନିଂ, ଏଇଟା କ୍ଲୋଜିଂ। ଏଇଟା ଓପନିଂରେ ଲାଞ୍ଜଟା ଥିଲା, ସେଥିପାଇଁ ତାକୁ ମାରୁବୋଜୁ କ୍ଲୋଜ୍ କହୁଛନ୍ତି। ଏଇଟା ଏତେ ବିଶେଷ ଆପଣ ୟାକୁ ମାଇଣ୍ଡ କରନ୍ତୁ ନାହିଁ। ଏତିକି ଜାଣନ୍ତୁ, ଆପଣ ବେଶୀ କନଫ୍ୟୁଜ୍ ହେବେ। ଯଦି କିଏ ବୁଝିପାରୁଛନ୍ତି ଭଲ କଥା, ଯିଏ ନ ବି ବୁଝିପାରୁଛନ୍ତି ଭଲ କଥା। ସପୋଜ୍ ଯେତେବେଳେ ପ୍ରାଇସ୍ ତଳକୁ ଆସୁଛି, ତଳେ ଗୋଟେ ଏମିତି ଷ୍ଟ୍ରଙ୍ଗ ଗ୍ରୀନ୍ କ୍ୟାଣ୍ଡେଲଟା ଆପଣଙ୍କୁ ଦେଖିବା ପାଇଁ ମିଳିଲା, ତାକୁ ଆପଣ ମାରୁବୋଜୁ କନସିଡ଼ର କରିପାରନ୍ତି। ଆଉ ଯେତେବେଳେ ତା'ର ଉପରେ ଯେଉଁଠି ବି କ୍ଲୋଜିଂ ହେଇଛି, ତାଠୁ ଉପରକୁ ଯଦି ପ୍ରାଇସ୍ ମୁଭ୍ କରୁଛି, ଆପଣ ସେଠି ଏଣ୍ଟ୍ରି କରିପାରନ୍ତି। ସପୋଜ୍ ଏମିତି ମାର୍କେଟ ଉପରକୁ ଯାଉଥିଲା ଆଉ ଏଠି ଗୋଟେ ଷ୍ଟ୍ରଙ୍ଗ ରେଡ଼୍ କ୍ୟାଣ୍ଡେଲଟେ ତିଆରି ହେଲା, ଯେତେବେଳେ ୟା ତଳକୁ ଆସିବ ପ୍ରାଇସ୍, ଆମେ ଏଠି ସେଲ୍ କରିପାରିବା। ଓକେ, ତ ଏଇଟା ଥିଲା ଗୋଟେ ସିମ୍ପଲ୍ଟା ଭିଡ଼ିଓ। ଯଦି ଆପଣଙ୍କୁ ଏଥିରେ ମଧ୍ୟ କିଛି ଡାଉଟ୍ ଆସୁଛି, ଆପଣ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓ ଆପଣଙ୍କ ରିକ୍ୱେଷ୍ଟ କିମ୍ବା କୁହନ୍ତୁ। କିମ୍ବା ଆପଣଙ୍କ ଡିମାଣ୍ଡରେ ମୁଁ ସିଓର ନେଇକି ଆସିବି। ତ thanks for being here, take care, keep learning, keep growing, bye bye.